ବିଜେଡିର ନିର୍ବାଚନୀ ପ୍ରଚାର। ସାରା ଜଗତର ନାଥଙ୍କୁ କଣ ଲୋକଙ୍କ ଚାଉଳ ଲୋଡ଼ା? ଜଗନ୍ନାଥଙ୍କୁ ନେଇ ରାଜନୀତିକ ଗାଁ ଗାଁରେ ବିରୋଧ। ପଞ୍ଚାୟତକୁ ମିଳିଥିବା 2 ଲକ୍ଷ ଟଙ୍କା ହରିଲୁଟ ହେଉଛି ବୋଲି ବିରୋଧୀଙ୍କ ଅଭିଯୋଗ। 7 ମାସ ହେଲା ରାସନ ଚାଉଳ ମିଳିନି, ଅର୍ପଣରଥ କାହା ପାଇଁ ପ୍ରଶ୍ନ କଲେ ନୂଆପାଟନା ଲୋକେ। ଆସନ୍ତା 17 ତାରିଖରେ ନବନିର୍ମିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରିବେ ରାଜ୍ୟ ସରକାର। ପ୍ରସ୍ତୁତି ସରିଲାଣି ଜଗନ୍ନାଥଙ୍କ କାମ, ତେଣୁ ସମସ୍ତେ ଉତ୍ସାହିତ। ତେବେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଗାଁ ଗାଁରେ ଅର୍ପଣରଥ ବୁଲାଇ ଚାଉଳ ସଂଗ୍ରହ କରୁଛନ୍ତି ସରକାର। ପ୍ରତି ପଞ୍ଚାୟତକୁ ମିଳିଛି 2 ଲକ୍ଷ ଟଙ୍କା। ପ୍ରସାଦ ସେବନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଗାଡ଼ି ଭଡ଼ା, ହୋର୍ଡିଂ, ମାଇକ୍ ଓ କ୍ୟାମେରା ଭଡ଼ା, କଳାକାରଙ୍କୁ ପାରିଶ୍ରମିକ ବାବଦରେ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ପାଣ୍ଡିଆନ ଓ ନବୀନଙ୍କ ଫଟୋ ଲଗାଇ ଜଗନ୍ନାଥଙ୍କ ନାଁରେ ରଥ ବୁଲାଇବାକୁ ନେଇ ଗାଁ ଗାଁରେ ଦେଖାଦେଇଛି ଅସନ୍ତୋଷ। ଏଇ ଯେମିତି ନରସିଂହପୁର ନୂଆପାଟନା ପଞ୍ଚାୟତରେ 7 ମାସର ରାସନ ଚାଉଳ ମିଳିନଥିବାରୁ ବ୍ଲକ ଘେରାଉ କରିବା ସହିତ ଅର୍ପଣ ରଥକୁ ଅଟକ ରଖିଛନ୍ତି ହିତାଧିକାରୀ। ଆଉ ଏହି ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ଜଲାରପୁର ପଞ୍ଚାୟତର ଦୃଶ୍ୟ। ସରପଞ୍ଚଙ୍କୁ ନ ଜଣାଇ ଅର୍ପଣ ରଥ ପରିକ୍ରମା କରିବାକୁ ଆସି ହଟହଟା ହେଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେଶ ଦେଉରୀ। ଅର୍ପଣ ରଥ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରୀ ଟଙ୍କା ଲୁଟ୍ କରିବାକୁ ବିଜେଡି ନେତା ଚେଷ୍ଟା କରୁଥିବା ନେଇ ଅଭିଯୋଗ କରିଛନ୍ତି ସରପଞ୍ଚ ମଞ୍ଜୁଲତା ପଣ୍ଡା। ଏଇଟା ଗୋଟେ ସରକାର କାର୍ଯ୍ୟକ୍ରମ, କିନ୍ତୁ ଏକୁ ମୋତେ ହିଁ ଇନଫର୍ମେସନ୍ ନାହିଁ କି ଏ ରଥ ବୁଲିବ ବୋଲି ମୋ ପଞ୍ଚାୟତରେ। ସରକାର ଅର୍ଥ ଏ ଦଳୀୟ ଲୋକ, କେତେକ ଚାମଚା ଅଛନ୍ତି, ଦଲାଲ ଅଛନ୍ତି ବି ଏଠି, ସିଏ ହରି ଲୁଟ୍ କରୁଛନ୍ତି। ଜଲାପୁର ପଞ୍ଚାୟତରେ କେଉଁ ନିୟମରେ ସରକାରୀ କାର୍ଯ୍ୟକ୍ରମକୁ ଏଠି ବିଜୁ ଜନତା ଦଳବାଲା ଏଠି ଏ କାର୍ଯ୍ୟକ୍ରମକୁ ରୂପାୟନ କରିବେ, ସେଥିପାଇଁ ଆମେ ତାକୁ ବିରୋଧ କରୁଛୁ। ଆମର ଏ ରଥକୁ ବିରୋଧ କରିବାର ନାହିଁ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ବିଭିନ୍ନ ପଞ୍ଚାୟତରେ ମଧ୍ୟ ରାଜ୍ୟ ସରକାରଙ୍କ ଅର୍ପଣ ରଥକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ଅଟୋରେ କେଉଁଠି ବୁଲିବାଟା ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ନା, ଏଇଟା ରଥ ନୁହେଁ, ଇଏ ଗୋଟେ ପଲିଟିକାଲ ଡ୍ରାମା ଚାଲିଛି। ଠାକୁରଙ୍କ ନାମରେ ରାଜନୀତି କରିବାଟା ଉଚିତ ଆମେ କାହିଁ ଯୁବ ସମାଜ ହିସାବରେ ଆମେ ଏଇଟା ଉଚିତ ମଣୁନୁ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁଇନ୍ତଳା ଓ ଆଗଲପୁରରେ ବୁଲୁଛି ଅର୍ପଣ ରଥ, କିନ୍ତୁ ଏଠି ଖୋଦ ବିଜେଡି ବ୍ଲକ ସଭାପତି ଓ ଦଳର ମହିଳା ନେତ୍ରୀ ଏହି ରଥକୁ ନିଜ ଅଧୀନରେ ବୁଲାଉଥିବା ନେଇ ସ୍ଥାନୀୟ ସରପଞ୍ଚମାନେ ଅଭିଯୋଗ କରିଛନ୍ତି। ଏପରିକି ଅର୍ପଣ ରଥ ବୁଲିବା ସମୟରେ କାର୍ଯ୍ୟରତ ଶିକ୍ଷକ ନିଜ ସ୍କୁଲ ଛାଡ଼ି କାର୍ଯ୍ୟକ୍ରମର ଭିଡ଼ିଓ ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଛି। ମହାଙ୍ଗା ବ୍ଲକ ଭେଡ଼ା ଓ ଗୋତରା ପଞ୍ଚାୟତ ସ୍ଥିତି ଆହୁରି ସଙ୍ଗୀନ। ଏଠି ଖୋଦ ବିଡିଓ କହୁଛନ୍ତି ବିଜେଡି ଦଳର କର୍ମୀମାନେ ହିଁ କାର୍ଯ୍ୟକ୍ରମ କରିବେ, ଅର୍ପଣ ରଥ ବୁଲାଇବେ, ଯାହାକୁ ନେଇ ସରପଞ୍ଚ ଓ ସ୍ଥାନୀୟ ଲୋକ 2 ଲକ୍ଷ ଟଙ୍କା ହରିଲୁଟ୍ର ଅଭିଯୋଗ ଆଣିଛନ୍ତି। ସରକାର ତରଫରୁ 2 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଦିଆଯାଉଛି, ଆର ରହସ୍ୟ କ'ଣ ମୁଁ ବି ଜାଣିପାରୁନାହିଁ। ଏ ଦଳୀୟ କାର୍ଯ୍ୟକ୍ରମ ବୋଲି ସେମାନେ ଡିମାଣ୍ଡ କରିକି ଏବଂ ତାଙ୍କ ହାତକୁ ନେଇଛନ୍ତି, ସେମାନେ ରଥ ପରିଭ୍ରମଣ କରିବେ। ଏମାନେ କେମିତି ପଇସା ହରିଲୁଟ୍ କରିବେ ସେ ବାବଦରେ ଏଇ ଯେଉଁ ଚକ୍ରାନ୍ତ କରି ଏ କାର୍ଯ୍ୟକ୍ରମ କରାଯାଉଛି। ବିଜେଡ଼ି ଦଳର ଇଏ ମାନେ କର୍ମୀମାନେ ଯାଇକି ସେଠି ହୋହାଲା କଲେ ଏବଂ ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ଙ୍କ ସହିତ ଝଗଡ଼ା କଲେ, ପିଓଙ୍କୁ ଧମକ ଦେଲେ ତୁମକୁ ଆମେ ଏଠୁ ଏ ପଞ୍ଚାୟତରୁ ଟ୍ରାନ୍ସଫର୍ କରିବୁ, ବିଭିନ୍ନ କଥା ଉଥାମ୍ବରମ୍ ପରେ ମୋତେ ପିଓ କୁଆଡ଼େ ସେ ଫୋନ୍ କରିକି କହିଲେ ଯେ ନାଇଁ ନାଇଁ ସେ ଆଜ୍ଞା ତାଙ୍କର ଡିସିସନ୍ ହେଲା ବିଜେଡ଼ି ଦଳର କର୍ମୀ ଏବଂ ସମିତି ସଭ୍ୟ ସେ ରଥକୁ ପରିକ୍ରମଣ କରିବେ। ଗଞ୍ଜାମ ଜିଲ୍ଲା ହୁମା ପଞ୍ଚାୟତରେ ଅର୍ପଣ ରଥ ଜଗନ୍ନାଥ ମନ୍ଦିର ଆଗରୁ ଉଦ୍ଘାଟନ କରା ନଯିବା ମହାପ୍ରଭୁଙ୍କୁ ଅପମାନ ବୋଲି କହିବା ସହ ଧାରଣା ଦେଇଥିଲେ ଗ୍ରାମବାସୀ। ଗଡ଼ମାବାସୀ ଭକ୍ତମାନେ ଘର ଘରେ କୁମ୍ଭ କଳସୀ ଡାଳିକିରି ଅପେକ୍ଷା କରିଥିଲେ ଯେ ଆମ ଜଗନ୍ନାଥ ମନ୍ଦିରକୁ ଆସିବେ, ଏଇଠୁ ଆମର ଶୁଭ ନେଇକିରି ବାହାରିବେ। ଦେଖିଲା ବେଳକୁ ଜଗନ୍ନାଥ ମନ୍ଦିର ଛାଡ଼ିକିରି ଶିବ ମନ୍ଦିରରେ ଯାଇକିରି ସେମାନେ ଶୁଭ ନେଇକିରି ବୁଲୁଛନ୍ତି। ତେବେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଗାଁ ଗାଁରେ ଅର୍ପଣ ରଥ ବୁଲାଇବାକୁ ନେଇ ତେଜିଛି ରାଜନୀତି। ବିଜେପି କହିଛି ଅର୍ପଣ ରଥ ବୁଲାଇବା ନାଁରେ ନିର୍ବାଚନୀ ପ୍ରଚାର କରୁଛି ବିଜେଡି। ପ୍ରତି ପଞ୍ଚାୟତକୁ ମିଳିଥିବା 2 ଲକ୍ଷ ଟଙ୍କାରେ ହେଉଛି ବ୍ୟାପକ ଘୋଟାଲା। ସେପରି ବିଜେଡି ସରକାର ମହାପ୍ରଭୁ ଜଗନ୍ନାଥଙ୍କୁ ଭିକାରୀ ସଜାଇବାକୁ ଚେଷ୍ଟା କରୁଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଇଏ ଗୋଟିଏ ସରକାର, ଇଏ ଲୋକଙ୍କ ସାଙ୍ଗରେ ନାହିଁ, ଇଏ ଆତ୍ମପ୍ରଚାର ଆତ୍ମବଢ଼ିବାରେ ଅଛି। ସେ ସରକାର ଏଇ ଯେଉଁ 2 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିକି ନିଜ ରଥ ବୁଲାଇବା, ନିଜର ରଥ ବୁଲାଇବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ବାସ୍ତବ ଚିତ୍ର ଦେଖାଉଛି ଯେ ଏମାନେ ରାଜ୍ୟ ରାଜକୋଷକୁ ଲୁଟ୍ କରି ଜାଣନ୍ତି। ବିଜେଡି ଦଳ ସରକାରୀ ପଇସାରେ ରାଜନୀତି କରୁଛି। ଜଗନ୍ନାଥ ଭଗବାନଙ୍କର ଅଚଳାଚଳ ସମ୍ପତ୍ତି ଅଛି, ସେ ଭିକ ମାଗିବାର କ'ଣ ଆବଶ୍ୟକ ଅଛି? ସେ ଭୋକରେ ରହୁନାହାନ୍ତି, ଏମାନେ ଜବରଦସ୍ତି ବୋଧେ ତାଙ୍କୁ ଦୟା ଦେଖାଇବା ପାଇଁ ଲୋକଙ୍କଠୁ ଚାଉଳ ଆଦାୟ କରୁଛନ୍ତି। ଇଏ ବିରୋଧୀମାନଙ୍କର ଇଏ ସବୁବେଳେ ଯିଏ
ଆଦ୍ୟରୁ ଜଗନ୍ନାଥଙ୍କ କାର୍ଯ୍ୟକୁ ବିରୋଧ କରି ଆସିଛନ୍ତି, ସିଏ କେମିତି ଯେ ଶ୍ରୀମନ୍ଦିର ପ୍ରକଳ୍ପକୁ ଛାଡ଼ିବେ? ତେଣୁ ସେ ବିରୋଧ କରିବା ହେଉଛି ତାଙ୍କର ଗୋଟେ ନୀତିଗତ ଅଭ୍ୟାସ। 24 ନିର୍ବାଚନକୁ ଦୃଷ୍ଟି ରଖି ବିଜେଡି ସରକାର ଅର୍ପଣ ରଥ ବୁଲାଉଥିବା ନେଇ ସବୁଆଡ଼େ ଚର୍ଚ୍ଚା, କିନ୍ତୁ ଚାଉଳ ଓ ଗୁଆ ସଂଗ୍ରହ ଭିତରେ ପ୍ରତି ପଞ୍ଚାୟତରେ ତେଜୁଥିବା ବିବାଦ ସରକାରଙ୍କୁ ମହଙ୍ଗା ପଡ଼ିବନି ତ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।